आपण देखुथिबा ए दुईटी बिल्डिंग हेउछि सहरर राजा बगीचा अंचलर ओबीसी छात्रछात्री मानक पई छात्रावास प्राय 7 कोटी टंका व्ययरे निर्मित होइछि एही छात्रावास 2021 मसीहा नवेम्बर मास खोद मुख्यमंत्री यार लोकार्पण करिछन्ति जहाँ एठारे लगा जाइथिबा फलक कहुछि यार उद्देश्य दूर दूरांतरु सहरकु पाठ पढ़िबाकु आसुथिबा गरीब मेधावी पछुआ वर्गर छात्रछात्रींकु उपकृत कराइबा ସେମାନଙ୍କ ଉପରୁ ଆର୍ଥିକ ଚାପ ହଟାଇବା ଥିଲା ଏହାର ମୂଳ ଉଦ୍ଦେଶ୍ୟ ଯାହାକୁ ଭରସା କରି ଦୂର ଦୂରାନ୍ତ ଗାଁରୁ ଛାତ୍ରଛାତ୍ରୀ ଆସି ବାଲେଶ୍ୱରରେ ବିଭିନ୍ନ କଲେଜରେ ଆଡମିସନ କରିଥିଲେ ହେଲେ ତାଙ୍କର ସ୍ୱପ୍ନ ଆଜି ମରିଚିକା ପାଲଟିଛି ଆମେ ଶୁଣିଛୁ ଯେ କ'ଣ 7 କୋଟି ନା 7.5 କୋଟିର ମାନେ ଏକ ବଜେଟ୍ର ସେ ବିଲ୍ଡିଂଟି ହେଇଥିଲା କିନ୍ତୁ ଏବେ ଆମେ ଯାହାକୁ ବି ଆମେ ପଚାରୁଛୁ ଆମ ଅଧ୍ୟାପକ କିମ୍ବା ସିନିୟର ମାନଙ୍କୁ ପଚାରୁଛୁ ଯେ ଆମେ ଏହାର ଆମ ପାଖରେ ଏହାର କିଛି ସୂଚନା ନାହିଁ ଆମେ ଠିକ୍ସେ ବି ଜାଣିନୁ ଏହା ବି ଶୁଣିବାକୁ ମିଳୁଛି ଯେ ଉକ୍ତ ବିଲ୍ଡିଂଟି ଯେଉଁ ମାନେ 3 ବର୍ଷ ହେଲା ପରେ ମଧ୍ୟ ଖୋଲା ଯାଇନି ଯାହାଫଳରେ କି ହେଉଛି ବିଲ୍ଡିଂ ଭିତରେ ହେଉଛି ମାନେ ଯେଉଁ ଘର ଭିତରେ ବିଭିନ୍ନ ଗଛପତ୍ର ହେଇଯାଇଛି ଲତା ହେଇଯାଇଛି ବିଲ୍ଡିଂ ବାହାରେ ସବୁ ଶିଉଳି ପଡ଼ିଯାଇଛି ସବୁ ବଣ ଜଙ୍ଗଲ ବେଳେ ହେଇଯାଇଛି ସେ ବିଲ୍ଡିଂଟା ଖୋଲା ହେଲେ ତ ସମସ୍ତଙ୍କର ବହୁତ ହେଲ୍ପ ହେଇଥାନ୍ତା କାହିଁକିନା ସେଟା ବାଲେଶ୍ୱର ଜିଲ୍ଲାରେ ଅଛି ଆଉ ମାନେ ବହୁତ ପଇସା ସେଠି ଖର୍ଚ୍ଚ ବି ହେଇଛି ଆଉ ଯେମିତି ମୁଁ ଝାଡ଼ଖଣ୍ଡରୁ ଆସିକି ବାଲେଶ୍ୱରରେ ପଢ଼ୁଛି ଏମିତି ମାନେ ବହୁତ ଅଲଗା ଅଲଗା ଜାଗାରୁ ଆସିକି ଏଠି ପିଲାମାନେ ପଢ଼ୁଛନ୍ତି ଆଉ ମାନେ ସମସ୍ତଙ୍କ ଫାଇନାନ୍ସିଆଲ କଣ୍ଡିସନ ବି ଠିକ୍ ଥାଏନି ତ ଖୋଲା ଗଲେ ବହୁତ ଭଲ ହେଇଥାନ୍ତା ତାପରେ ମାନେ ଯେଉଁଠି ହଷ୍ଟେଲ ହେଲେ ବହୁତ ସୁବିଧା ହେଇଥାନ୍ତା ଯେଉଁ ବାହାରେ ରହିକରି ମେସ୍ରେ ପଇସା ଖର୍ଚ୍ଚ କରୁଛନ୍ତି ବହୁତ ମାନେ ମାସକୁ 5,000-6,000 ଦେଉଛନ୍ତି ହଷ୍ଟେଲ ହେଲେ କମ୍ ହେଇଥାନ୍ତା ହଷ୍ଟେଲର ରକ୍ଷଣାବେକ୍ଷଣ ଲୋକ ନଥିବା ବେଳେ ଗଛ ଉଠିଲାଣି ହଷ୍ଟେଲ କାନ୍ଥରେ ବର୍ଷ ବର୍ଷ ବିତି ଯାଇଥିଲେ ବି କାର୍ଯ୍ୟକ୍ଷମ ନ ହେବାରୁ ଆମେ ଜିଲ୍ଲାପାଳଙ୍କୁ ଏହା ବିଷୟରେ ଅବଗତ କରାଇଥିଲୁ ଏହାକୁ ନେଇ ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି ଆସନ୍ତା ଶିକ୍ଷା ବର୍ଷ ବେଳକୁ ଏହା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହୋଇଯିବ ମୁଁ ଜାଣିପାରୁନି କାହିଁକି ଯେଉଁ ମୌଳିକ ଯେଉଁ ସୁବିଧା SC/ST OBC ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବା କଥା ସେଥିରୁ ତାଙ୍କୁ କାହିଁକି ବଞ୍ଚିତ କରାଯାଇଛି ଏହା ଏକ ନିଶ୍ଚିତ ଭାବରେ ପ୍ରଶ୍ନ କାର୍ଯ୍ୟକାରୀ କରିବା ପାଇଁ ଏବେ ଟେଣ୍ଡର କରିଦେଇଛୁ ମ୍ୟାନ୍ ପାୱାର ଏଜେନ୍ସି ପାଇଁ ସେଇଟା ଇଏ ମାସ ଶେଷ ସୁଦ୍ଧା ସବୁ ମ୍ୟାନ୍ ପାୱାର ଆସିଯିବ ତାପରେ ସେଠି ଯେଉଁ ଇକ୍ୱିପମେଣ୍ଟ କିଣିବାର ଅଛି ସବୁ ତା ପାଇଁ ବି ଆମେ ଇମିଡ଼ିଏଟଲି ପଦକ୍ଷେପ ନେଇଛୁ ସେଇଟା ବି ଆସିଯିବ ତତ୍ ସହିତ ଆମେ ସବୁ ଯେଉଁ ହଷ୍ଟେଲ୍ସ ଅଛି କଲେଜେସ୍ ଅଛି ସ୍କୁଲ୍ସ ଅଛି ସମସ୍ତଙ୍କୁ ଲେଟର ଦେଇଛୁ କି ଯଦି ନେକ୍ସଟ ଆକାଡେମିକ ଇୟର ପାଇଁ କିଏ ବି OBC ପିଲା ଯଦି ରହିବାକୁ ଚାହୁଁଛୁ ତ ଆଡମିସନ୍ ଆମେ ଓପନ୍ କରିଦେଇଛୁ ତ ଗୋଟେ ମାସ ଭିତରେ ଇଏ ସବୁ ଇଏ ସରିଯିବ ବଟ୍ ଯେହେତୁ ଏବେ ଆକାଡେମିକ ଇୟର କ୍ଲୋଜ୍ ହେଇଛି ଆମେ ନେକ୍ସଟ ଆକାଡେମିକ ଇୟରରୁ ସବୁ ପିଲାଙ୍କୁ ସେଠି ରଖିବୁ ଆଜିକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଯେଉଁମାନଙ୍କ ଲାଗି ଏହି ପ୍ରକଳ୍ପ ଲୋକାର୍ପଣ କରାଯାଇଥିଲା ସେମାନେ ଲାଭ ଉଠାଇବା ପରିବର୍ତ୍ତେ ଏହା ବର୍ତ୍ତମାନ ଭୂତକୋଠି ପାଲଟିଛି ତେବେ ଦେଖିବାକୁ ବାକି ରହିଲା କେବେ ଏହି OBC ଛାତ୍ରାବାସ ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବ ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ